ଗଜପତି ଜିଲ୍ଲାରେ ଦୁଇ ଦିନରେ 31 କରୋନା ରୋଗୀ ଚିହ୍ନଟ ସେଥିମଧ୍ୟରୁ 27 ଜଣ ଶିକ୍ଷକ କରୋନା ପଜିଟିଭ୍ ହୋଇଥିବା ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ପ୍ରଦୀପ କୁମାର ପାତ୍ର ସୂଚନା ଦେଇଛନ୍ତି। ସ୍କୁଲ ଖୋଲାଯାଇଥିବାରୁ ବାଧ୍ୟତାମୂଳକ ହୋଇଥିଲା କରୋନା ପରୀକ୍ଷା। ଆକ୍ରାନ୍ତଙ୍କ କଣ୍ଟାକ୍ଟ ଟ୍ରେସିଂ ଆରମ୍ଭ କରିଦେଇଛି ଜିଲ୍ଲା ପ୍ରଶାସନ। ତେବେ ସମ୍ପର୍କିତ ଅଧିକ ସୂଚନା ପାଇଁ ଆମ ସହିତ ଗଜପତିରୁ ଫୋନ୍ଲାଇନ୍ରେ ଯୋଡ଼ିଥା ପ୍ରତିନିଧି ଜିତେନ୍ଦ୍ର ଅଛନ୍ତି। ଜିତେନ୍ଦ୍ର, ପୁରା ଅପଡେଟ୍ କ'ଣ ରହୁଛି? ଯେଉଁଭଳି ଭାବରେ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିଛି, ଅର୍ଥାତ୍ ଆମେ ଯଦି କହିବା ପ୍ରତ୍ୟେକ ଦିନ ରାଜ୍ୟରେ ଦିନକୁ ଦିନ ଯେଉଁ ଆକ୍ରାନ୍ତଙ୍କ ସଂଖ୍ୟାରେ ଯେଉଁ ଗ୍ରାଫରେ ପରିବର୍ତ୍ତନ ହେଉଛି, କିନ୍ତୁ ଏକ ଚିନ୍ତାଜନକ ସ୍ଥିତି, 27 ଶିକ୍ଷକଙ୍କୁ କରୋନା ପଜିଟିଭ୍ କିଭଳି ରହିଛି ଏବଂ ଜିଲ୍ଲା ପ୍ରଶାସନର କ'ଣ ରହିଛି ଅଧିକା ଅପଡେଟ୍? ଜିଲ୍ଲା ପ୍ରଶାସନ କ'ଣ ସବୁ ତ୍ୱରିତ ପଦକ୍ଷେପ ଗ୍ରହଣ କରୁଛି? ନିଶ୍ଚିତ ଭାବରେ ଦୀର୍ଘ ଦିନ ଧରି ଗଜପତିରେ କରୋନା ଆକ୍ରାନ୍ତ ସଂଖ୍ୟା ଧୀରେ ଧୀରେ କମିବା ଲାଗିଥିଲା, ଯାହାଦ୍ୱାରା ରାଜ୍ୟ ସରକାରଙ୍କ ଯୋଉ ସ୍କୁଲ ଖୋଲା ହେଲା, ସ୍କୁଲ ଖୋଲିବା ପରେ ଶିକ୍ଷକ ମାନଙ୍କୁ ବାଧ୍ୟତାମୂଳକ କରାଗଲା କରୋନା ପରୀକ୍ଷା କରିବା ପାଇଁ। ସେଥିପାଇଁ ଗଜପତି ଜିଲ୍ଲାରେ 27 କରୋନା ପଜିଟିଭ ବାହାରିଛି, ସେଥିମଧ୍ୟରୁ 2 ଛାତ୍ରଛାତ୍ରୀ ମଧ୍ୟ ରହିଛନ୍ତି। ଗଜପତି ଜିଲ୍ଲା ମୋହନା ଏବଂ ପାଳଖିନି ଯଦି ଗୋଟିଏ କଥା କହିବା, ଉପାନ୍ତ ଅଞ୍ଚଳରେ କୋଭିଡ୍ ର ସିଚୁଏସନ୍ ବର୍ତ୍ତମାନ ଧୀରେ ଧୀରେ କରି କମିବା ଲାଗୁଥିଲା, କିନ୍ତୁ ଏଇ ସ୍କୁଲ ଖୋଲିବା ପରେ ଜିଲ୍ଲାରେ ମଧ୍ୟ କରୋନା ଆକ୍ରାନ୍ତ ସଂଖ୍ୟା ଧୀରେ ଧୀରେ ବଢିବା ଲାଗୁଛି। ଏବଂ ଗୋଟିଏ କଥା ଯଦି କହିବା, ଗତକାଲି ରାତିରେ ଯାହା ଆମେ CDMO ସହିତ ଯୋଗାଯୋଗ କରିଥିଲୁ, ସେ ଯାହା କହୁଥିଲେ ଯେ କଣ୍ଟ୍ରାକ୍ଟ ଟେଷ୍ଟିଂ ପାଇଁ 4ଟି ଟିମ୍ କରାଯାଇଛି, ସେମାନଙ୍କୁ କଣ୍ଟ୍ରାକ୍ଟ ଟେଷ୍ଟିଂ କରାଯାଉଛି ଏବଂ ଯୋଉ ଶିକ୍ଷକ ମାନେ କୋଭିଡ୍ ପଜିଟିଭ୍ ଅଛନ୍ତି ସେମାନଙ୍କୁ ମଧ୍ୟ ହୋମ୍ ଆଇସୋଲେସନ୍ କରାହବ। ତା ବାଦେ ଯୋଉମାନଙ୍କ ଟିକେ ସ୍ୱାସ୍ଥ୍ୟ ଅବସ୍ଥା ଟିକେ ଠିକ ନାହିଁ, ସେମାନଙ୍କୁ ମଧ୍ୟ କୋଭିଡ୍ ମେଡିକାଲ ନିଆଯିବ ବୋଲି କହିଥିଲେ ବିଶ୍ୱେ। ଜିତେନ୍ଦ୍ର, ସବୁଠାରୁ ବଡ଼ କଥା କେଉଁଠି କେଉଁଠି ଏକ ପ୍ରକାର ଚିନ୍ତାଜନକ ସ୍ଥିତି, କାହିଁକି ନା ସମସ୍ତଙ୍କୁ ସାମାନ୍ୟ ଆଶ୍ୱସ୍ତି ମିଳିଥିଲା, ଦିନକୁ ଦିନ ରାଜ୍ୟରେ କରୋନା ସଂକ୍ରମଣ ସଂଖ୍ୟା କମୁଥିଲା, ମୃତ୍ୟୁ ସଂଖ୍ୟା ମଧ୍ୟ କମୁଥିଲା, କିନ୍ତୁ ଗଜପତି ଜିଲ୍ଲାରେ ବି ଆମେ ମଧ୍ୟ ତାର ସ୍ଥିତି ଦେଖିଛେ, ଅନେକ ମାତ୍ରାରେ ଆକ୍ରାନ୍ତଙ୍କ ସଂଖ୍ୟା ମଧ୍ୟ କମିଛି, କିନ୍ତୁ ହଠାତ୍ ଯେଉଁ ପରିବର୍ତ୍ତନ ହେଇଛି ଏହାକୁ ନେଇ କେଉଁଠି ନା କେଉଁଠି ସମସ୍ତେ ଏବଂ ଗଜପତିବାସୀ ମଧ୍ୟ ଏକ ପ୍ରକାର ଚିନ୍ତା ପ୍ରକଟ କରୁଥିବେ। ଗତ 8 ଦିନ ସ୍କୁଲ ଖୋଲିବା ପରେ ଯୋଉ ଶିକ୍ଷକ ମାନଙ୍କୁ କୋଭିଡ ପଜିଟିଭ ଆସିଛି, ସେଥିରେ ଅଭିଭାବକ କୁହାଯାଉ, ଶିକ୍ଷକ କୁହାଯାଉ, ଛାତ୍ରଛାତ୍ରୀ ମନରେ ଗୋଟିଏ ଭୟ ସୃଷ୍ଟି ହେଇଛି ଯେ ସ୍କୁଲ ଖୋଲିବା ପରେ କୋଭିଡ ପଜିଟିଭ, ଏହା ଗୋଟେ ଚିନ୍ତାର କାରଣ ଏବଂ ପ୍ରଶ୍ନ ଚିନ୍ତା ବଢିବା ଲାଗିଛି ଛାତ୍ରଛାତ୍ରୀଙ୍କ ମନରେ ନିହାତି ଭାବରେ। ଅନ୍ୟପଟେ ପ୍ରଶାସନ ପକ୍ଷରୁ ମଧ୍ୟ ତ୍ୱରିତ ପଦକ୍ଷେପ ଗ୍ରହଣ କରାଯାଉଛି। ବହୁତ ବହୁତ ଧନ୍ୟବାଦ ଜିତେନ୍ଦ୍ର ଆପଣଙ୍କ ସମସ୍ତ ସୂଚନା ପାଇଁ।